ହଁ, ମ୍ୟାଚ୍ ପୂର୍ବରୁ ଜାଣିବା କିଏ ଜିତିବ କିଏ ହାରିବ। ଏବେ ପର୍ଯ୍ୟନ୍ତ ଜଣେ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛି ଭାରତ ୱେଷ୍ଟଇଣ୍ଡିଜ୍, ବର୍ତ୍ତମାନ ଟାଇ ଅଛନ୍ତି। ୟେସ୍, କଟକ ମ୍ୟାଚ୍ରେ ଯିଏ ଜିତିବ ସେଇଟା ହିଁ ତା ପାଇଁ ଫାଇନାଲ୍ ହେବ। ଆମେ ବାରବାଟି ଇତିହାସ ଯାହା ବି କହୁଛି ତାକେ ନେଇ ଭାରତୀୟ ପ୍ଲେୟାରମାନେ କେମିତି ପରଫର୍ମାନ୍ସ କରିଛନ୍ତି ସେ ଅନୁସାରେ ପସିବୁଲ୍ ଯେତିକି ହେଇପାରିବ ଆମେ ଚେଷ୍ଟା କରିବୁ କି କନଫର୍ମେସନ୍ ଦେବା ପାଇଁ କିଏ ଜିତିବ ଆଉ କିଏ ହାରିବ। ୟେସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ। ଏଇଠି ଯେଉଁ ବାରବାଟିରେ ଆମର ରହିଛି ଯାହା ବି ହିଷ୍ଟ୍ରି, ଇଣ୍ଡିଆନ୍ ପ୍ଲେୟାର ବା ଇଣ୍ଡିଆନ୍ ଟିମ୍ ଓଡିଆଇ ମ୍ୟାଚ୍ ଖେଳିଛି, ଟୋଟାଲି 20ଟା ଓଡିଆଇ ମ୍ୟାଚ୍ ଖେଳିଛି ବାରବାଟି ଷ୍ଟାଡିୟମ୍ କଟକରେ। ତା ଭିତରୁ ଇଣ୍ଡିଆ ଜିତିଛି ଏଠୁ 12ଟା ମ୍ୟାଚ୍, ହାରିଛି 6ଟା ମ୍ୟାଚ୍, 12-6 18 ହେଇଗଲା। ବାକି ଯେଉଁ 2ଟା ମ୍ୟାଚ୍ ସେଥିରେ ଟାଏ ହେଇଯାଏ ନା କିମ୍ବା ରେଜଲ୍ଟ ନାହିଁ ସେଇଟା କ୍ୟାନସଲ୍ ହେଇଯାଇଛି, ମ୍ୟାଚ୍ ହବାର ଥିଲା। ଓକେ, ଇଣ୍ଡିଆ ପ୍ଲେ ୱିଥ୍ ୱେଷ୍ଟଇଣ୍ଡିଜ୍, କାହିଁକିନା ୱେଷ୍ଟଇଣ୍ଡିଜ୍ କଥା କୁହାହେଉଛି, ଆମେ ୱେଷ୍ଟଇଣ୍ଡିଜ୍ ସହିତ କ'ଣ ଥିଲା ପ୍ରିଭିୟସ୍ ହିଷ୍ଟ୍ରି ତାକେ ଜାଣିଲେ ହିଁ ଜାଣିପାରିବା ଜିତିବ କି ନାହିଁ। କାହିଁକିନା ୱେଷ୍ଟଇଣ୍ଡିଜ୍ ସହିତ ଇଣ୍ଡିଆ ଏପର୍ଯ୍ୟନ୍ତ କଟକ ବାରବାଟିରେ 3ଟା ମ୍ୟାଚ୍ ଖେଳିଛି। ଓକେ, ଏଗେନ୍ଷ୍ଟ ଓଡିଆଇ ଇନ୍ ବାରବାଟି ଇଣ୍ଡିଆ 3ଟା ଯାକ ମ୍ୟାଚ୍ ୱିନ୍ ହୋଇଛି, ତା ମାନେ ଯେଉଁ 3ଟା କଟକରେ ୱେଷ୍ଟଇଣ୍ଡିଜ୍ ସହିତ ଖେଳିଛି ସେ 3ଟା ଜାଗାରେ ଭାରତ ହିଁ ୱିନ୍ କରିଛି। ଓକେ, 1994 ଫାଷ୍ଟ ମ୍ୟାଚ୍ ଖେଳିଥିଲା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଆଗରେ ବାରବାଟିରେ, ଯେଉଁଟାକି 8 wicketରେ ଇଣ୍ଡିଆ ଜିତିଥିଲା, ବହୁତ ଭଲ ଆମେ କହିବା ଜିତିଥିଲା। ସେକେଣ୍ଡ ମ୍ୟାଚ୍ ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବାରବାଟିରେ ହୋଇଥିଲା ସେଇଟା 2007 ହୋଇଥିଲା, ସେଇଥିରେ ଇଣ୍ଡିଆ 20 ରନ୍ରେ ଜିତିଥିଲା। ଆମେ କହିପାରିବା ଏତେ ଭଲ ୱିନ୍ ନୁହେଁ, ବଟ୍ ଷ୍ଟିଲ୍ ଜିତିଥିଲା। 2011 ଆହୁରି ଆମେ କହିବା ଓକେ ସିଚୁଏସନ୍ ଟିକେ ଖରାପ ହୋଇଯାଇଥିଲା, ଓନ୍ଲି 1 wicketରେ ଜିତିଥିଲା ଇଣ୍ଡିଆ, ତାମାନେ ହାରିବା ଅବସ୍ଥା ହେଇଯାଇଥିଲା କହିପାରିବା। ଓକେ, ବଟ୍ ଓଭରଅଲ୍ ଆମେ ଯଦି ପୁରା ବାରବାଟି ଇତିହାସ ଦେଖିବା ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ସହିତ, କେଉଁଠି ନା କେଉଁଠି 3ଟା ଯାକ ମ୍ୟାଚ୍ ଇଣ୍ଡିଆ ଜିତିଛି। ଓକେ, ଲାଷ୍ଟ ବାରବାଟିର ଯେଉଁ ଇଣ୍ଡିଆ ମ୍ୟାଚ୍ ଥିଲା ଇଂଲଣ୍ଡ ସହିତ ଥିଲା, ସେଇଥିରେ ବି ଇଣ୍ଡିଆ 20 ରନ୍ରେ ଇଂଲଣ୍ଡ ଠାରୁ ଜିତିଥିଲା। ଆମେ କହିପାରିବା ବାରବାଟିରେ ଇଣ୍ଡିଆରେ ପରଫର୍ମାନ୍ସ ନିୟର୍ ଆବାଉଟ୍ 70-80% ଇଣ୍ଡିଆ ଫର୍ରେ ଯାଉଛି ସବୁ ମ୍ୟାଚ୍। ଆଉ ଯଦି ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଇଣ୍ଡିଆ ସହିତ କମ୍ପେୟାର କରିବା 100% ଦେଖିବାକୁ ଗଲେ 3ଟା ମ୍ୟାଚ୍ରୁ 3ଟା ଜିତିଛି। ଓକେ, ବର୍ତ୍ତମାନ 2019 କଥା କହିଯାଉଛେ, ତେଣୁ ଏଇଠି ସମଥିଙ୍ଗ ଡିଫରେଣ୍ଟ ହେଇଯାଇଛି। ୱେଷ୍ଟଇଣ୍ଡିଜ୍ ପ୍ଲେୟାର ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଏବେ ଯେଉଁ ସିଚୁଏସନ୍ରେ ଗୋଟେ ମ୍ୟାଚ୍ ଇଣ୍ଡିଆ ଜିତିଛି, ଗୋଟେ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଜିତିଛି, ତେଣୁ ବହୁତ ଟାଇ ଏବେ ଅଛି। ଏଇଠି କଟକରେ ଯିଏ ଜିତିବ ସିଏ ହିଁ ଟୋଟାଲି ସେଲ୍ଡ ନେବ। ତେଣୁ ଆମେ ଏଇଠି ଫାଇନାଲ୍ କରିବା ପାଇଁ ଚାହିଁବା କି ଡେଫିନେଟ୍ଲି ଇଣ୍ଡିଆ ପଟକୁ ଟିକେ ପାଲା ଭାରି ଅଛି, ତ ମେ ବି କାହିଁକିନା ଇଣ୍ଡିଆର ପୂର୍ବ ମ୍ୟାଚ୍ରେ ଯେଉଁ କନ୍ଫିଡେନ୍ସରେ ବାଡ଼େଇଲେ ଲାଷ୍ଟ ଆଡ଼କୁ, ତ ଆମେ କହିପାରିବା କେଉଁଠି ନା କେଉଁଠି ଇଣ୍ଡିଆ ପାଲା ଭାରି ଅଛି। ତେଣୁ କଟକ ବାରବାଟି ମ୍ୟାଚ୍ରେ ଯଦି ଆମେ ଦେଖିବାକୁ ପୁରା ହିଷ୍ଟ୍ରି ଯିବା, କେଉଁଠି ନା କେଉଁଠି ଇଣ୍ଡିଆ ହିଁ ଜିତିବା ଭଳିଆ ଚାନ୍ସେସ୍ ଅଛି। ବଟ୍ ୟେସ୍, 100% ଆମେ କହିପାରିନି, କାହିଁକିନା କ୍ରିକେଟ୍ ମ୍ୟାଚ୍ କେଉଁଠି ନା କେତେବେଳେ କ'ଣ ଏପଟ ସେପଟ ହୋଇଯାଇପାରେ, ବଟ୍ ଷ୍ଟିଲ୍ ଇଣ୍ଡିଆ ହାତରେ ଏବେ ପର୍ଯ୍ୟନ୍ତ ମ୍ୟାଚ୍ ଅଛି ଜିତିବାରେ। ଥ୍ୟାଙ୍କ ୟୁ।